ଏ ସଂଖ୍ୟାଟିକୁ ବର୍ତ୍ତମାନ ସାଇଣ୍ଟିଫିକ ନୋଟେସନ ପ୍ରକାଶ କରିବା। ପ୍ରଥମେ ଗୁଣନ କରିବା ଏବଂ ତାପରେ ଆକୁ ପ୍ରକାଶ କରିବା। ପ୍ରଥମେ କ'ଣ କର, ସଂଖ୍ୟାଟିକୁ ଦୁଇ ଭାଗ କରିଦିଅ। ଦୁଇ ଭାଗ କେମିତି କରିବ, ପ୍ରଥମେ ଗୋଟେ ପାର୍ଟରେ ରଖ ଦଶମିକ ସଂଖ୍ୟା, 9 × 9.1 ଇନ୍ଟୁ 3.2 ହେଲା ତୁମର ଦଶମିକ ପାର୍ଟଟା। ଆଉ ଗୋଟେ ହେଲା ତୁମର ନୋଟେସନ ପାର୍ଟ, ଯେଉଁଟାକି ତୁମର ଦଶର ଘାତ 6 ଗୁଣନ 10ର ଘାତ, ଏଇଟା -5। ବୁଝିପାରିଲ? ଆମ ପ୍ରଥମ କାମ କ'ଣ ହେଉଛି, ପ୍ରଥମେ ଆମେ ଏଇଟା ଗୁଣନ କରିବା। 9.1 ଇଣ୍ଟୁ 3.2କୁ ଆମେ ଗୁଣନ କରିବା। ତା'ର ମୂଲ ଦେଖ, 2 × 2 9 ଦୁଇ ଗୁଣ କେତେ ହେଇଗଲା 18, 3 × 3 9 ତିନି କେତେ ହେଲା 27। ବର୍ତ୍ତମାନ ଯୋଗ କରିଦିଅ, 2 × 8 = 3 11, 1 × 1 = 1, 7 × 8 = 9 29। ତ ଦଶମିକ ସଂଖ୍ୟା ଦୁଇଟା ଅଛି, ଦଶମିକ ଦୁଇଟା ସଂଖ୍ୟା 29.12। ତାହେଲେ ଏଠି ବର୍ତ୍ତମାନ ଲେଖିଦିଅ 29.12 ଗୁଣନ। ଦେଖ ବର୍ତ୍ତମାନ ସଂଖ୍ୟା ଦେଖ, ଆର ଘାତ ଦଶ ତା'ମାନେ କ'ଣ, ସରି ଆଧାର ଦଶ ତା'ମାନେ ଘାତ ଦୁଇଟା ମିଶିଯିବେ। 6 ଏଠି -5 ଅଛି, ତାହେଲେ 6ରୁ -5 କଲେ କେତେ ହେଇଯିବ 1, 10ର ଘାତ 1। ତା'ମାନେ ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ସାଇଣ୍ଟିଫିକ ନୋଟେସନ ନାହିଁ। ଦେଖ ଏଇ ସଂଖ୍ୟାର ପ୍ରଥମ ସଂଖ୍ୟା ଟିକିଏ 2, ଓକେ? ତାହେଲେ ଏଠି ଲେଖିବା, ଆମେ ଲେଖିଦେବା 2.912 ଗୁଣନ। ଏଠି କେତେ ଅଛି, ତାହେଲେ ଗୋଟେ 10ଟେ ଗୁଣା ହେବ ଏଠି। ହଁ, 10 × 10 ହରିବ, 10 ହେଲେ ଦଶମିକ ସଂଖ୍ୟା ଗୋଟେ ଘର ପଛକୁ ଆସିଗଲା। 10ଟା ଗୁଣିଲେ କେତେ ହେଇଯିବ, ଏଠି ଗୋଟେ 10 ଅଛି, ଏଠି ଗୋଟେ 10 ଆଉ ଗୋଟେ ଗୁଣିଲ, ତାହେଲେ ଆର ମୂଲ୍ୟ କେତେ ହେଲା 2.912 ଇଣ୍ଟୁ 10^2। ବୁଝିପାରିଲେ ପିଲାମାନେ? ତାହେଲେ ଏ କୋଶ୍ଚିନ୍ଟି ହେଉଛି ତୁମ ପାଇଁ। ଏ କୋଶ୍ଚିନ୍ ସମାଧାନ କରିକି ତୁମେ ଏହାର ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଲେଖ। ସେଭଳି ଭାବରେ ପ୍ରଥମ କାମ କ'ଣ, ତୁମେ ଭାଗ ଭାଗ କରିଦିଅ। ଗୋଟେ ପଟ ରହିଲା ଦଶମିକ ସଂଖ୍ୟା 1.5 ଗୁଣନ 7.8 ଏବଂ ଏପଟ ପାର୍ଶ୍ୱରେ ରହିଲା କ'ଣ, ଦଶମିକ 10ର ଘାତ 10^8 ଗୁଣନ 10^-9। ଓକେ, ତାହେଲେ ବର୍ତ୍ତମାନ ଦେଖ ଦଶମିକ ପାର୍ଟର ଗୁଣଫଳ ବାହାର କର, ଗଲା 1.5 7.8। 8 × 5 କେତେ ହେଇଗଲା 40, ଲେଖିଲା କେତେ 4 × 8 = 8, 8 × 4 = 12, 120। ସେଭଳିଆ 7 × 5 କେତେ ହେଇଗଲା 35, ଏଠି ରଖିଲା 3 × 7 = 10, କେତେ ହେଇଗଲା ଏଇଟା ଦେଖ 0 × 2 = 7 = 11। ତାହେଲେ ଦଶମିକ କେତେ ହେଲା 11.70, ହେଲା 11.70 ଗୁଣନ। ଏଇଠି ଦେଖ ଏଇଟା ଆଧାର କେତେ ଅଛି, ଏଠି 10, ଏଠି 10 ଅଛି, ଏଠି 10 ଅଛି, ତା'ମାନେ ଘାତ ଅଲଗା ଅଲଗା ଅଛି, ତେଣୁ ଘାତ ଦୁଇଟା ଏଠି ମିଶିଯିବ। ତାହେଲେ 8 ରୁ -9 କଲେ କେତେ ହେଇଛି -1, 10 - 1, ଯେଉଁଟାକି ଆମେ ଲେଖିପାରିବା କେଉଁ ଭଳିବାରେ, ଏ 10 - 8 - 9 = 10^-1। ତାହେଲେ ବର୍ତ୍ତମାନ ମିଳିଗଲା ତୁମକୁ। ତୁମେ ଏଠି କ'ଣ କରିବ, ଏଠି ଗୋଟେ କାମ କର, 11.70 ଏ ତୁମେ ବର୍ତ୍ତମାନ 10ଟେ ହରଣ କରିବ, 10ଟେ ଗୁଣନ କର, 10 × -10^-1। ତାହେଲେ ତୁମେ ହରଣ କରିବ, ଦଶମିକ ସଂଖ୍ୟା ଗୋଟେ ଘର ପଛକୁ ଆସିଯିବ, ତାହେଲେ ଆର ମୂଲ୍ୟ କେତେ ହେଲା 1.170 ଇଣ୍ଟୁ, ଏଠି 10 ଅଛି, ଏଠି 10^-1 ଅଛି, ଏଠି ମାନେ 10ର ଘାତ 1 ଅଛି। ବୁଝିପାରିଲ? 10ର ଘାତ ଏଠି 1 ଅଛି, ଏଠି 10ର ଘାତ -1 ଅଛି, ତା'ମାନେ କେତେ ହେଇଗଲା 10ର ଘାତ 1 - 1, କେତେ ହେଇଗଲା ଦେଖ 1.170 ଇଣ୍ଟୁ 10ର ଘାତ କେତେ 0, ଯାହାର ମୂଲ୍ୟ ହେଉଛି କେତେ 1। ତାହେଲେ ଏହାର ମୂଲ୍ୟ କେତେ ହେଇଗଲା 1.170।